ଏବେ ଜିମ୍ରୁ ଫେରୁଛୁ ଆଉ ଯାଉଛୁ ଆସିଥିଲୁ ପଇଡ଼ ପିଇବାକୁ କିନ୍ତୁ ଦେଖିଲା ବେଳକୁ ପଇଡ଼ ବାଲା କେଉଁଠି ଦେଖାଯାଉନାହାନ୍ତି ଖରା ଦିନରେ ଆମେ ପୁଣି ରିଟର୍ନ କରୁଛୁ ଘରକୁ ଦେଖିବା ଚାଲନ୍ତୁ ଆଗକୁ କ'ଣ ସାଙ୍ଗମାନେ ଜିମ୍ରୁ ଆସି ସାରିଲା ପରେ ଫ୍ରେଶ୍ ହେଇକି ତାପରେ ବସି ପଡ଼ିଲି ଅଫିସ୍ କାମରେ ଆଉ ଅଫିସ୍ କାମ ଚାଲିଥିଲା ଆଉ ଆଜି ଥିଲା ଗୋଟେ ସ୍ପେଶାଲ୍ ଡେ ପଖାଳ ଦିବସ ଆଉ ପଖାଳ ସହିତ ଆମ ଘରେ ବନିଥିଲା ନାନା ପ୍ରକାର ଆଇଟମ୍ ବଡ଼ିଚୁରା ଚୁନା ମାଛ ଭଜା ତାପରେ ନିମ ପିତା ଭଜା ଚିଙ୍ଗୁଡ଼ି ଭଜା ଆଉ କଖାରୁ ଫୁଲକୁ ବେସନ ଦିଆ ହେଇକି ତାର ପକୋଡ଼ା ବନା ହେଇଥିଲା ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଆମେ ଯେହେତୁ ଓଡ଼ିଆ ତ ଓଡ଼ିଆ ଘରେ ଖରାଦିନ ହେଲେ ପଖାଳଟା ତ ନିହାତି ବନେ ସମସ୍ତଙ୍କ ଘରେ ଆଉ ତା ସହିତ ଦହି ଛୁଙ୍କର ମଜା ହିଁ କିଛି ଅଲଗା। ତ ଏମିତି ପ୍ରିପାରେସନ୍ ଚାଲିଥିଲା ତ The sun's sinking low. Hitting up the boulevard, see the palm trees glow. Caddy drop top, got the rims on shine. West Coast living where it's always fine. Barbecue grilling, got the smoke in the air. Neighbors pulling up, good vibes everywhere. Talk box singing, let the synthesizer play. Grooving through the block like it's a Saturday. Slide, glide, take a ride. Oh, feel that sunshine. ତାପରେ ଦିନବେଳା ଆମ ଚଢ଼େଇମାନେ ମଧ୍ୟ ଖାଇକି ସେମାନେ ରେଷ୍ଟ ନେଉଥିଲେ ଆଉ ମୋର ମଧ୍ୟ ସେ ଅଫିସ୍ କାମରେ ମୁଁ ବସି ପଡ଼ିଥିଲି। ଆଇ ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ କାରଣ ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି ତ ମୋତେ ଷ୍ଟିଲ୍ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।